ହଁ ମ୍ୟାଡ଼ାମ ଅଭିଯୋଗ ହେଉଛି ଗୋଟେ ଗଣମାଧ୍ୟମରେ ଚାଲୁଛି ଯେ ଆପଣ କାଣ ଆପଣ ଆଉ ପୁରୋହିତ ଆଜ୍ଞାଙ୍କର ତାଙ୍କର ସ୍ତ୍ରୀ ମିଶିକରି ଟଙ୍କା ବାଣ୍ଟିବା ଲାଗି ଯାଇଥିଲେ, ଏଇଟା କେତେ ଦୂର ସତ୍ୟ ଆଉ କେନ୍ତା ହେଇଥିଲା? ନାଇଁ, ଆମେ ତ ପ୍ରଚାର ସରିଲା ଯେ ଆମ ଫାର୍ମ ହାଉସ କେ ବୁଲି ଯାଇଥିଲୁ, ଆସିଲା ବେଳେ ଆମର ପଛ ଆଡ଼େ ଭିଡ଼ିଓ ନେଇଛନ୍, ସେ ବିଜେଡି କର୍ମୀ ମାନେ ଥିଲେ, ସେମାନେ ପୁରା ଆମକୁ ଟାର୍ଗେଟ କରିକି ସେ ଭିଡ଼ିଓ ଅନ୍ କରିକି ରଖିଥିଲେ, ଆଉ ଆମର ଫଟୋ ପଛ ଆଡ଼ୁ ନେଇକିରି ସେଇଟା ଭାଇରାଲ କରିଛନ୍। ଆଉ ଆମେ କାଣ କିଛି ନାଇଁ ଧରିଥାଇ, କାଲି କାହିଁକି ପ୍ରଚାର କରି ଆସିଛ ସରିଲାନ ବୋଲି କହୁଥିଲେ ଯେ ଆମେ କିଛି ଧରିବି ନାଇଁ ଦେଇ ହାତେ ନା। ଆଉ ପୁଣି ଆମେ ଆସିଲୁ ଘରକେ, ନନ୍ଦିଘୋଷ ଟିଭିରେ ଦେଖିଲୁ ଆଉ ଜାଣିଲୁ ଯେ ଏଇଟା ଆମର ଫଟୋ ନେଇକି ମାନେ ଭାଇରାଲ କରିଛନ୍। ନାଇଁ ଟଙ୍କା ନାଇଁ ବାଣ୍ଟୁଥାଇ, ଟଙ୍କା କେନୁ? ଆମେ ତ ହାତ ଖାଲି ହାତେ ଯାଇଥିଲୁ, ଯଦି ବି ବାଣ୍ଟୁଥିତୁ ବେଲେ ପୁଲିସ କେ ଡାକିଥିତେ, ଆମକୁ ଧରେଇଥିତେ ସମସ୍ତଙ୍କୁ, ଯଦି ପ୍ରୁଫ ରଖିଛନ୍ ବେଲେ ଦେଖୁନ୍ ସେମାନେ। ଗୋଟେ ଗଣମାଧ୍ୟମ କହୁଛି ଆପଣ ବାଟୁଥିଲେ ବୋଲି କରି, ଆପଣ ନାଇଁ ସେମାନେ ତ ନାଇଁ ଥାଇ, ମିଡିଆ ଭାଇ ମାନେ କେହି ନାଇଁ ଥାଇ, ମାନେ ନିଜେ ଫଟୋ ଉଠେଇକି ଛାଡିଛନ୍, ସେମାନେ ଫଟୋ ଉଠେଇକି ନନ୍ଦିଘୋଷ ଟିଭି ବାଲାକେ ଡାକିକିରି ଦେଇଛନ୍, ସେନୁ ମିଡିଆ ଭାଇ ମାନେ କେହି ନାଇଁ ଥାଇ। ଆମେ ତ ପ୍ରଚାର କରି ଏକା ନାଇଁ ଯେ କି ପଇସା ବାଣ୍ଟି ନାଇଁ ଯେ, କେନ୍ତି କିରେ ମାନେ ମିଛ ସତ କରି କହିଛନ୍, ଏଟା ସବୁ ବଦନାମ ପୁରା ପୁରା ପୁରି ବଦନାମ, କାଣା ପୁରା ଡରବାର ହାରିଯିବା ଡରରେ ଏଇଟା ସବୁ ପ୍ରଚାର କରୁଛନ୍।